ଘରେ ନ ପଶୁଣୁ ମୁଣ୍ଡରେ ବାଜିଲା ଚାଳ। ଧରାପଡ଼ିଲା ନବୀନ ସରକାରଙ୍କ କୁଟିଳ ବୁଦ୍ଧି। ଖୋର୍ଦ୍ଧା ଜିଲ୍ଲା ବାଘମାରୀର ନନ୍ଦନନ୍ଦନ ସାହୁ ବିଜୁ ଯୁବ ବାହିନୀର ସଂଯୋଜକ ଭାବେ ନନ୍ଦନନ୍ଦନଙ୍କୁ ଗତ ଫେବୃଆରୀ 3 ତାରିଖରେ ମିଳିଥିଲା ନିଯୁକ୍ତି। ହେଲେ ସେ କୁଆଡ଼େ ସ୍ଥାନୀୟ ବିଧାୟକଙ୍କ ଲୋକ ହୋଇନଥିବାରୁ ଚାକିରିରୁ ଶେଷରେ ହାତ ଧୋଇବାକୁ ପଡ଼ିଛି। ନନ୍ଦନନ୍ଦନ ଯେଉଁସବୁ ଅଭିଯୋଗ ଆଣିଛନ୍ତି ତାହା ଶୁଣିଲେ ଆପଣ ତାଜୁବ ହୋଇଯିବେ। ନନ୍ଦନନ୍ଦନ କହିଛନ୍ତି, ବିଜୁ ଯୁବ ବାହିନୀରେ ଦକ୍ଷତା ନାହିଁ, ବରଂ ବିଜେଡି ପ୍ରତି ଆନୁଗତ୍ୟ କେତେ ତାହା ପ୍ରଥମେ ଦେଖା ହୁଏ। ନେତାଙ୍କ ବିନା ଇଚ୍ଛାରେ ପତ୍ର ବି ହଲେନି। ଦଳୀୟ କାମ କରିବାକୁ ସଫା ସଫା ମନା କରିବାରୁ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ଅଭିଯୋଗ ଆଣିଛନ୍ତି ନନ୍ଦନନ୍ଦନ। ପଦାରେ ପଡ଼ିଲା ବିଜୁ ଯୁବ ବାହିନୀ ନାଁରେ ହୋଇଥିବା ସରକାରୀ ଦୁର୍ନୀତି। ଜଏନିଂ ଲେଟର ପାଇବାର 7-8 ଦିନ ପରେ ଆମକୁ ଖବର ଆସିଲା ଯେ ଯାଇକି ବିଧାୟକଙ୍କ ପାଖରେ ଦେଖା କର। ତୁ ଯଦି ବ୍ଲକ ୟୁଥ୍ କୋଅର୍ଡିନେଟର ହବୁ, ଆଉ ମୁଁ ଏଠି କ'ଣ ଆସିଛି ଘାସ ଚୋବେଇ ପାଳ ଖାଇବାକୁ? ଆଉ 3 ଦିନ ପରେ ସେଇ ନିଜେ ହିଁ ମନ୍ତ୍ରୀ ଫୋନ କରି ପିପୁଲ୍ସ ଫୋରମ୍ କହିଲେ ସେଇ 2 ଜଣ ପିଲାଙ୍କୁ ତୁରନ୍ତ ବାହାର କରାଯାଉ। ସିଏ ଆମ ଦଳୀୟ କାର୍ଯ୍ୟକ୍ରମ ନୁହଁ, ଆଉ ବିଧାୟକ ତାଙ୍କ ଉପରେ ଅସନ୍ତୁଷ୍ଟ, ଆଉ ସିଏ ଚାହୁଁଛନ୍ତି ତାଙ୍କ କର୍ମୀ ଦେବା ପାଇଁ। 2019 ନିର୍ବାଚନ ଲକ୍ଷ୍ୟ ପୂରଣ ପାଇଁ ସରକାରୀ ଅର୍ଥର ଉପଯୋଗ କରି ଓଡ଼ିଶାକୁ ଲୁଟିବା ପାଇଁ ନବୀନ ବାବୁଙ୍କ ଭଲ ସରକାରୀ ଯୋଜନା। ସେମିତି ଆଉ ଜଣେ ହେଲେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆରିକମା ଗାଁର ବେକାର ଯୁବକ ମିଥୁନ ପାଇକରାୟ। ସେ ବି ବିଜୁ ଯୁବ ବାହିନୀର ବୋଲଗଡ଼ ବ୍ଲକ ସଂଯୋଜକ ନିଯୁକ୍ତି ପାଇଥିଲେ। କିଛି ଦିନ କାମ ବି କରିଥିଲେ। ହେଲେ ତାଙ୍କ ଉପରେ ବି ପଡ଼ିଥିଲା ବିଧାୟକଙ୍କ କୋପ ଦୃଷ୍ଟି। ମିଥୁନ ବି ଦଳୀୟ ଲୋକ ହୋଇନଥିବାରୁ ତାଙ୍କୁ ବାହାର କରିବାକୁ ଚାପ ପକାଇଥିଲେ ବିଧାୟକ। ଆଉ ଶେଷରେ ପଦବୀ ପାଇଁ ଅଯୋଗ୍ୟ ଦର୍ଶାଇ ତାଙ୍କୁ ମଧ୍ୟ ନିଲମ୍ବନ କରିଦିଆଗଲା। ତାପରେ ଆମକୁ ପିପୁଲ୍ସ ଫୋରମ୍ ପୁଣି ଇନଷ୍ଟ୍ରକ୍ସନ କଲା ଯେ ତମେ ଲୋକାଲ ବିଧାୟକଙ୍କୁ ଦେଖା କର। ଆମେ ବି କ୍ୱେଶ୍ଚିନ୍ କରିଥିଲୁ ଯେ ବିଧାୟକର ତ ଏଥିରେ କିଛି କାମ ନାହିଁ, ଆପଣ ଅଫିସିଆଲି ଯାହା କହିବେ ଆମେ ଦେଖା କରିବୁ ନା ନାଇଁ, ଆଉ ତମ ଲୋକାଲ ବିଧାୟକଙ୍କୁ ଦେଖା କରିବାକୁ ପଡିବ, ଯେହେତୁ ଏଇଟା ବିଜୁ ଜନତା ଦଳର। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ବାରି ହୋଇ ପଡୁଛି ନବୀନ ବାବୁଙ୍କ ବିଜୁ ଯୁବ ବାହିନୀର ଦୁର୍ନୀତି। କେବଳ ମିଥୁନ କି ନନ୍ଦନନ୍ଦନ ନୁହନ୍ତି, ରାଜ୍ୟରେ ଆହୁରି ଏମିତି ଅନେକ ଯୁବକ ଓ ଯୁବତୀ ଅଛନ୍ତି ଯେଉଁମାନଙ୍କଠି ଦଳୀୟ ଷ୍ଟାମ୍ପ ବାଜିନଥିବାରୁ ଯୋଗ୍ୟତା ଥାଇ ବି ସେମାନେ ବିଜୁ ଯୁବ ବାହିନୀରେ ନିଯୁକ୍ତି ପାଇପାରୁନାହାନ୍ତି, ଯାହାକୁ ନେଇ ତେଜିଲାଣି ଅସନ୍ତୋଷ। ଏଠି ପ୍ରଶ୍ନ, ବିଜୁ ଯୁବ ବାହିନୀ କ'ଣ ଏକ ଦଳୀୟ ସଂଗଠନ? ଏହାର ପ୍ରକୃତ ଲକ୍ଷ୍ୟ ଦକ୍ଷତାକୁ ସୁଯୋଗ ନା ଦଳୀୟ ସ୍ୱାର୍ଥ? କି ପ୍ରକାର କାମ କରିବେ ବିଜୁ ଯୁବ ବାହିନୀରେ ଯୋଗ ଦେଇଥିବା ଯୁବକ ଯୁବତୀ? ତା ସହ ପୁଣି ପ୍ରଶ୍ନ, ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତା ପାଇଁ ସରକାରୀ କର୍ମଚାରୀ ତ ଅଛନ୍ତି, ପୁଣି ଏ ଯୁବକ ଯୁବତୀ କରିବେ କ'ଣ? ତଳ ସ୍ତରରେ ବିନା ଦରମାରେ ଯୁବକମାନଙ୍କୁ ନିୟୋଜିତ କରିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଆସୁଥିବା ଅନୁଦାନ ଅର୍ଥ ଉପରେ ଏମାନେ ନିର୍ଭରଶୀଳ ହେବେନି ତ? ଯେଉଁଠି ଉପରସ୍ତରର କର୍ମକର୍ତ୍ତାଙ୍କୁ ହଜାର ହଜାର ଟଙ୍କା ଦରମା ଦିଆଯିବାର ବ୍ୟବସ୍ଥା ରହିଛି, ତଳିଆଙ୍କୁ ବିନା ଦରମାରେ ନିଯୁକ୍ତି କାହିଁକି? ଅସଲରେ ଏହା ବେକାରୀ ସମସ୍ୟାକୁ ଏଡ଼ାଇବାକୁ ନିର୍ବାଚନୀ ବର୍ଷରେ ସରକାରଙ୍କ ଏକ ଭିତିରିଆ ଚାଲ ନୁହେଁ ତ?